ପୁରୀ ଠାରୁ ସର୍ବ ପୁରୀ ପର୍ଯ୍ୟନ୍ତ ସବୁଠାରେ ପୂର୍ଣ୍ଣ ଭାବେ ବିରାଜିତ ପୁରୀ ଠାରୁ ସର୍ବ ପୁରୀ ପର୍ଯ୍ୟନ୍ତ ସବୁଠାରେ ପୂର୍ଣ୍ଣ ଭାବେ ବିରାଜିତ ପ୍ରତିହାନି କୋଟି কৈবଲ୍ୟ ସରା ପ୍ରତିସ୍ଥାନ ଗୋଟି লীলাচଳ করা শ্রীক্ষেত্র শ্রীক্ষেত্র অটই সবু ক্ষেত্র গোটি শ্রীক্ষেত্রে রাজে পুরী ঠারু সর্ব পুরী পর্যন্ত ସବୁଠାରେ ପୂର୍ଣ୍ଣ ଭାବେ ବିରାଜ। ପ୍ରଥମ ଦିନ କହିଥିଲି ତାଙ୍କର ଶ୍ରେଷ୍ଠ ମନ୍ତ୍ର କ'ଣ? ଆମେ ପଢୁଛୁ ନୀଳାଦ୍ରୌ ଶଙ୍ଖ ମଧ୍ୟ ଏମିତି ଯୋଉ ପଢୁଛୁ ଆମେ ମୁଖତ କରୁଛୁ ପଢିବୁ, କିନ୍ତୁ ତାଙ୍କର ସର୍ବଶ୍ରେଷ୍ଠ ମନ୍ତ୍ର ହଉଛି ପୂର୍ଣ୍ଣମଦ